ମୋ ପରି ଭଲ ପାଇବା ପାଇବୁନି ସତେ। ଆଚ୍ଛା କୁଆରୀ ବାହାରେ ଯୋଉ କାମ କରୁଛ କେମିତି ଭଲ ହଉଛି? ହଁ ଭଲ ପୁରା ଆଉ ଯାହା ହଉଛି ଏକଦମ ବଢିଆ। କାଲି ତ ପହଞ୍ଚିଲି ଆଉ ଆଉ ଗାଁରେ ଯାତ୍ରା ହଉଛି? ହଁ ଯାତ୍ରା କଣ ଭୁଲିଗଲି ଆଉ। ଆରେ ସାଙ୍ଗ ତୋ ପାଖକୁ ବାରମ୍ବାର କିଏ କହି କରୁଛି? ତୁ ଜାଣିଛୁ ରେ ତୋ ଭାଉଜ ହିଁ ଫୋନ କରିଛି ମତେ। ଓହୋ ତ ଛାଡ। ଆରେ କାଲି କଣ କଣ୍ଟା ଚନ୍ଦନ ଯାତ୍ରା ଆସୁଛି? ଆରେ ମାଲ ପାଣି ଭର୍ତ୍ତା ଟିକେ ହବ କି ହବନି? କାହିଁ ଡେରି କରୁଛ? ଆରେ ହଉ ଟିକେ ହଉ। ସାଙ୍ଗ ତୋ ପାଖା କଲ ଆସିଛି, ବାରମ୍ବାର କଲ ଆସିଛି, ଭାଉଜ ଫୋନ କରୁଛନ୍ତି, ଭାଉଜ ବା ବିରକ୍ତ ହେଇଯିବେଣି। ଫୋନ ଫୋନ କଣ ପାଇଁ? ଠିକ ଅଛି କଥା ହେଇଯିବା ଟିକେ। हेलो, तुम कोठी अछ? बार बार कॉल टा काटुछ। जानिस तुमको झियो सब अछ ना? सत्य कह तुमको झियो सब अछ ना? मु किछि जानि कॉफी शॉप रे अछि, तुम जल्दी आस। ଭାଉଜ ମୁଁ ଆକାଶ କହୁଛି। हेलो, आकाश तुम बहुत दिन गोटे कथा कहवाक चाहूली। तुम सांगटा ना बहुत कालियाटा, मुझे जमार भी पसंद नहीं, तो तुम्हें पसंद। मुझे तुम्हें ही पसंद। ମୁଁ ଗୋଟେ କଥା କହିବାକୁ ଚାହୁଁଥିଲି। ଆଇ ଲଭ୍ ୟୁ ଆକାଶ। केते छळना कलु केते मन भांगिलु केते छळना कलु केते मन भांगिलु विश्वास रे আজি मोर विष तु देलु तो साथी रे ना मोर जोड़ी हेइथिला प्रतारणा कलु काई मोर की भूल थिला। भागा तो हाथ को पारिलिनी धरी छाड़ी देलु मते आजी छलनाटे करी मो भलिया हजारे लो मिली जिबे तते मो परी भल पाइबा पाइबुनी सते मो परी भल पाइबा पाइबुनी सते। छुरी मारी देलु আজি हृदय रे सते भाभी मु पारुनी আজি
ভাবনারে ততে কি ভুল করিথিলি দেলু মতে সজা ମୋ ଆଖିରେ ଖୁସି ଆଜି ପଡ଼ିଛି ଲୋ ଖୋଜା। ହଁ ଭାଇ ତୁ କୋଉଠି ଅଛୁ? ଭାଇ ତୋର ଡାକର ଚାକିରି ହେଇଯାଇଛି, ଡାକର ଚିଠି ଆଣି ଦେଇଛି, ଆଉ ତୁ ଜଲ୍ଦି ଆ। ଭାବିଥିଲି ସଂସାର ଟେ ଗଢ଼ିବି ତୋ ସାଥେ ଲୋକ ହସା ହେଲି ମୁଁ ତୋ ପାଇଁ ଜଗତେ ବିଦାୟ ଦେଲି ଲୋ ଆଜି ଏଇ ମୋର ହାତେ ମୋ ପରି ଭଲ ପାଇବା ପାଇବୁନି ସତେ ମୋ ପରି ଭଲ ପାଇବା ପାଇବୁନି ସତେ ମତେ ଛାଡ଼ି ନୂଆ ଘର ସଂସାର କରିବୁ ମୋ ପ୍ରେମର ମାନେ ପରେ ବୁଝି ତୁ ପାରିବୁ ଗରିବ ପିଲାଟେ ବୋଲି ହାତ ଛାଡ଼ି ଦେଲୁ ଭାବି ପାରୁ ନାହିଁ ମୋ ସାଥେ ଏମିତି ଖେଳିଲୁ। ଭାବିଥିଲି ତତେ ନେଇ କେତେ ଯେ ସପନ ସେ ସପନ ଚୁନା ହେଲା ଭାଙ୍ଗିଲା ମୋ ମନ ଜୀବନଠୁ ବେଶୀ ଭଲ ପାଇଥିଲି ତତେ ମୋ ପରି ଭଲ ପାଇବା ପାଇବୁନି ସତେ। ବହୁତ ବଢିଆ ଖେଳିଲୁ, ଆଉ ଖେଳିବୁ, ଆଉ ଖେଳିବୁ।
ମୋ ପରି ଭଲ ପାଇବା ପାଇବୁନି ସତେ।